ହାଏ ଫ୍ରେଣ୍ଡସ୍, ଆଜିର ମୋର ଲୋକେସନ୍ ହେଉଛି ଢେଙ୍କାନାଳ। ତ ମୁଁ ଏଠି ଯିବା ପାଇଁ ରେଡ଼ି ହେଇଯାଇଛି। ଆମେ ବାହାରି ପଡ଼ିଲୁ ଭାଇର ମୋର ଢେଙ୍କାନାଳ, କାହିଁକିନା ଆଜି ମୋର ମେକଅପ୍ ଥିଲା ଆଉ ଆଜିର ୱେଦର୍ ପୁରା ମସ୍ତ ଅଛି। ଆପଣମାନେ ନେଚର୍ସ ଦେଖି ଜାଣିପାରୁଥିବେ। ତାପରେ ଆମେ ଲୋକେସନ୍ରେ ପହଞ୍ଚିଗଲୁ। ଲୋକେସନ୍ରେ ପହଞ୍ଚିଲା ପରେ ମୁଁ ଟିକେ ବସିଲି। ବସିଲା ପରେ ମୁଁ, ଇଏ ହେଉଛନ୍ତି ଆମ ଦିଦି। ତାପରେ ମୁଁ ରେଡ଼ି କରିଦେଲି ମୋ ଜିନିଷ। ଜିନିଷ ରେଡ଼ି କରିସାରିଲା ପରେ ମୁଁ ତାଙ୍କ, ଇଏ ହେଲା ଇଏ ତାଙ୍କର ବିଫୋର୍ ଲୁକ୍ ଆଉ ଇଏ ହେଉଛି ତାଙ୍କର ଆଫ୍ଟର ଲୁକ୍। କେମିତି ଲାଗୁଛି ମୋତେ ଜଣାଇବେ, କାହିଁକି ନା ଆକ୍ଚୁଆଲି ତାଙ୍କର ଲାଇନ୍ ପଳେଇଥିଲା। ଲାଇନ୍ ପଳେଇଲା ଯେହେତୁ, ସେ ଭିଡ଼ିଓ ଭଲସେ ସୁଟ୍ ହେଇପାରିଲାନି, ଫଟୋ ବି ଭଲସେ ସୁଟ୍ କରିପାରିଲିନି। ତ ଯେତିକି କରିଛି, ଯେମିତି କରିଛି, ଆପଣମାନଙ୍କୁ ଦେଖେଇଛି। ତୋ ସିନ୍ଦୁରରେ ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ତୁ ମତେ ଦିଦିଙ୍କୁ ବାଏ କହିକି ବାହାରି ଗଲି। ତାପରେ ସାମ୍ନାରେ ଭାଇ ଥିଲେ, ଦେଖନ୍ତୁ କ'ଣ କହୁଛନ୍ତି। ଭାଇ, ଟାଟା, ମୁଁ ଯାଉଛି। ସେମିତି ହୁଏ, ରାଗନି, ରାଗନି, ମୁଁ ଯାଉଛି। ଆକ୍ଚୁଆଲି ଭାଇଙ୍କର ଭୋଜିରେ ନ ଖାଇବାରୁ ତ ମୋ ଭାଇଙ୍କ ମନ ବହୁତ ଦୁଃଖ। ତ ତାପରେ ଇଏ ହେଉଛନ୍ତି ତାଙ୍କର ଯା, ଯିଏକି ବହୁତ କ୍ୟୁଟ୍। ତାପରେ ମୁଁ ଆସିଲା ବେଳେ ତାଙ୍କ ଡେକୋରେସନ୍ ଦେଖିଲି, ବହୁତ ଭଲ ହେଇଥିଲା। ତାପରେ ଦିଦି ବି ଏଣ୍ଟ୍ରି ମାରିଥିଲେ। ଦିଦି ଆଉ ଭାଇ ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ବାହାରି ଯାଇଥିଲି ମୋ ଘରକୁ। ରୋଡ଼ ଏତେ ଜଙ୍ଗଲ ଆଉ ଏତେ ଅନ୍ଧାର ଯେ କହିଲେ ନ ସରେ। ତାପରେ ଆମେ ଭାଇ ଭଉଣୀକୁ ବହୁତ ଜୋର ଭୋକ ଲାଗିଥିଲା, ତ ଗୋଟେ ଦୋକାନରେ ଅଟକିକି ଆମେ କିଛି କେକ୍ସ ବଗେରା ଖାଇ ଦେଇକି ଘରକୁ ବାହାରି ଆଇଲୁ। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଏବେ ଘରେ ପହଞ୍ଚିକି ଟିକେ ରେଷ୍ଟ ନେବି।